ହିନ୍ଦୀ ଚ୍ୟାନେଲ୍ ଯେତେବେଳେ ଆରମ୍ଭ କଲି, ସବୁଦିନେ ଷ୍ଟାର୍ଟ ହୁଏ ମୋର କିଚେନ୍ରୁ। ସେ କୋଶଳା ହଉ, ଆଉ ଯେତେ ସବୁ ଶାଗ ହଉ, ସେ କଳମ ଶାଗ ହଉ, ସବୁ ମୋତେ ଭଲ ଲାଗେ। କିନ୍ତୁ ଭାଇ, ଏ ପାଳଙ୍ଗ ଶାଗ ମୋ ଦୁଶ୍ମନ। କିନ୍ତୁ ଏଠି ଆସିକି ଅଭ୍ୟାସ ହେଇଗଲାଣି। ଆଉ ଯେଉଁ ଏତେ ହେୟାର ଫଲ୍, ଚୁଟି ସବୁ ଝଡ଼ି ଝଡ଼ି ଚନ୍ଦା ହେଇଯିବି, ସେଇ ଡରରେ ଆଣିଛି। Okay, I can eat that little katemanaska fry. Little raw is fine. Okay, thank you. ସମସ୍ତଙ୍କୁ ନମସ୍କାର। Welcome back to my YouTube channel. ବହୁତ ଦିନରୁ ଏମିତି ଅଭ୍ୟାସ ହେଇଛି କହି କହି, କିନ୍ତୁ ଭାବିଲି ଯେ ସମସ୍ତେ ମୋତେ କହୁଛନ୍ତି, ଓଡ଼ିଆରେ କହ ଭଲ ହେବ, ଓଡ଼ିଆରେ କହ ଭଲ ହେବ। ମୁଁ କ'ଣ ପାଇଁ ଓଡ଼ିଆରେ ବ୍ଲଗ୍ କରୁନଥିଲି, ତା ଉପରେ ବି କହିବି। କିନ୍ତୁ ଆଜି ବିଲକୁଲ ମୋ ବିଷୟରେ, କ'ଣ ମୁଁ କରୁଛି, ମୋ ଡେଲି ଲାଇଫ୍, ଆଉ ସପ୍ତାହରେ ଥରେ ଓଡ଼ିଆରେ ଗୋଟେ ବ୍ଲଗ୍ ଆଣିବି। ମୁଁ ଜାଣିଛି ପୁଣି ମୋତେ ଲୋକ କହିବେ, ଆରେ ଓଡ଼ିଆରେ କହୁଛୁ, ଇଏ କେଉଁ ଭାଷା କହୁଛୁ? କାରଣ ଓଡ଼ିଶାରେ ବି ବହୁତ ପ୍ରକାର ଭାଷା ଅଛି। କଟକ side, Bhubaneswar side, Sambalpur side, Mayurbhanj side, Balasore side. ତ ମୋତେ ଆପଣ କମେଣ୍ଟ ଦେଇକି କହିବେ ଯେ ମୁଁ କେଉଁ ସାଇଡ଼୍ରୁ କହୁଛି, କେଉଁ ପାର୍ଟ ଅଫ୍, ତାହେଲେ ଓଡ଼ିଶାର କେଉଁ ପାର୍ଟରୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଆରମ୍ଭ କରିବା। ମୋ ବିଷୟରେ କିଛି କହିବି ଆଉ କମେଣ୍ଟ ଦ୍ୱାରା ଆପଣଙ୍କ ବିଷୟରେ କିଛି ଜାଣିବି। ତ ମୁଁ ବାହାରିଲି ସୁପର ମାର୍କେଟ। ସେଠୁ ଭେଜିଟେବୁଲ୍, ଫ୍ରୁଟ୍ସ, ମିଲ୍କ, ପୁରା ସପ୍ତାହ ଯାକର ଜିନିଷ ନେଇ ଘରକୁ ଯିବି। ମୁଁ ଯେଉଁ ଜାଗାରେ ଆମେ ଏବେ ରହୁଛେ ନୂଆ ଘର କିଣିକି, ସେଠି ବି ଅଛି ଭଲ ଭଲ ଷ୍ଟୋର୍ ସବୁ। କିନ୍ତୁ ମୁଁ ଲାଷ୍ଟ 5 ବର୍ଷ ହେଲାଣି ଯେଉଁଠି ନିଏ, ମୋର ଅଭ୍ୟାସ ରହିଛି। ତେଣୁ ମୁଁ ପ୍ରତି ସପ୍ତାହରେ ଥରେ ନିହାତି ସେଠିକୁ ଆସେ। ମୋତେ ଭଲ ବି ଲାଗେ ଆଉ ଆଖପାଖ ଲୋକ ସହିତ ଦେଖା ହେଇଯାଏ, ଗୁରୁଦ୍ୱାର ବି ଟିକେ ପଳେଇଯାଏ, ଆଉ ଫ୍ରେଶ୍ ଭେଜିଟେବୁଲ୍ ମାର୍କେଟ ସବୁ ମୋତେ ଭଲ ହିଁ ଲାଗେ। ତ ଇଏ ହେଉଛି ମୋର ଡେଲି ରୁଟିନ୍ ଭିତରେ ସାମିଲ। ଆଉ ଭୁବନେଶ୍ୱରରେ ତ ମୁଁ ଯେତେବେଳେ ରୁହେ, ମୁଁ ଦେଖେ ପ୍ରାୟ ମୋ ଝିଅ ବିଗ୍ ବାସ୍କେଟ୍ରୁ ମଗେଇ ଦିଏ। କିନ୍ତୁ ମୋତେ ସେଇ ପୁରୁଣା ଅଭ୍ୟାସ, ଫ୍ରେଶ୍ ନିଜେ ଯାଇକି ଦେଖିକି କିଣିବା ଆଉ ନିଜେ ବାଛିବା, ଫ୍ରେଶ୍ ଫ୍ରେଶ୍ ଦେଖିକି ଆଣିବା। ଆଉ ତେଣୁ ମୁଁ ସେ କାମ କରିବାକୁ ମୋତେ ଭଲ ବି ଲାଗେ ଆଉ ମୋତେ ନିଜକୁ ମୁଁ କାଫି ବିଜି ରଖେ। ସେଇ ହିସାବରେ ମୁଁ ମର୍ଣ୍ଣିଂ ୱାକ୍ ଭଳିଆ ମୋର ୱାକିଂ ତା ଭିତରେ ହେଇଯାଏ, ତେଣୁ କାମ ବି ହେଇଯାଏ। ତ ଇଏ ତ ରହିଲା ମୋର ସପ୍ତାହ ଯାକର ପରିବା, ଫଳ, ପନିପରିବା। ହେଉଛି ମୋ କଲେଜ। ପ୍ରତି ସପ୍ତାହରେ ଗୋଟିଏ ଓଡ଼ିଆ ବ୍ଲଗ୍ କରିବି ଆଉ ସେଇ ସେମ୍ ଚ୍ୟାନେଲ୍। ତା ଭିତରେ କିଛି ହିନ୍ଦୀ ଅଛି ଆଉ କିଛି ସର୍ଟସ୍ ଅଛି, ମୋ ଜୀବନର ଯେତିକି କାହାଣୀ, ତା ଭିତରେ କିଛି କିଛି ମୁଁ ନିଜେ ଭିଡ଼ିଓ କରି ପକେଇଛି, ଆପଣ ଦେଖନ୍ତୁ। ଆଉ କଲେଜ ଉପରେ ବି ବହୁତ ମୋ ଭିଡ଼ିଓ ଅଛି, କ୍ଲାସ୍ଠୁ ଆରମ୍ଭ କରିକି, ମୋ ଫ୍ରେଣ୍ଡ ସର୍କଲ୍ଠୁ ଆରମ୍ଭ କରିକି, କେମିତି କ୍ଲାସ୍ ଆସେ, କ'ଣ ଶିଖେ। କଲେଜରୁ ଘରକୁ ଆସିବାକୁ ପୁରା 22ରୁ 25 ମିନିଟ୍। ସବୁଠୁ କଷ୍ଟଦାୟକ କାମ ସବୁ ଜିନିଷ ଘରକୁ ନେବା। ତାପରେ ଯାଇକି ଘରେ ପୁଣି ସଜେଇବା। ଚାଲନ୍ତୁ, ଇଏ ରହିଲା ମୋର ପ୍ରଥମ ଓଡ଼ିଆ ବ୍ଲଗ୍। ଚାହା କପ୍ରୁ ଶୁରୁ କରୁଛି। ସବୁ ଓଡ଼ିଆବାସୀଙ୍କୁ ମୋ ନମସ୍କାର। ବହୁତ ଦିନରୁ ସମସ୍ତେ ମୋତେ କହୁଥିଲେ, ଲାଷ୍ଟ 2 ବର୍ଷ ହେଲାଣି ମୁଁ ଶୁଣୁଥିଲି, ଆରେ ଓଡ଼ିଆରେ କହୁନୁ, ତାହେଲେ ବେଶୀ ତୋର ଭ୍ୟୁ ହେବେ, ଲୋକ ତୋ ଉପରେ ଶୁଣିବେ, ଲୋକ ତାନେ ତୋ ବ୍ଲଗ୍ ଦେଖିବେ। ମୁଁ କିନ୍ତୁ ଯେତେବେଳେ ବ୍ଲଗ୍ ଆରମ୍ଭ କଲି, ସେ ବିଷୟରେ କୌଣସି ଜିନିଷ ଭାବିନଥିଲି। ଏମିତି ରାଣ୍ଡମଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପ୍ରଥମ ବୋଧେ ଗୋଟେ ମିନିଟ୍ କି 40 ସେକେଣ୍ଡର ଗୋଟେ ବ୍ଲଗ୍ ହେଇଥିବ, ଯେଉଁଟାକି ବାଇସାଇକେଲ କରୁଥିଲେ, ସାଇକେଲ କରୁଥିଲେ, ବାଇକ୍ କରୁଥିଲେ ଦେବାଶିଷ, ସେଇଟା ମୁଁ ଗୋଟେ ପାର୍କରେ ବସିଥିଲି, ମୁଁ ଛାଡ଼ିଦେଲି। ଦେଖିଲି 60 ଭ୍ୟୁ ହେଇଛି। ତାପରେ କେମିତି ଆରମ୍ଭ ହେଲା ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କେମିତି ଏ ବ୍ଲଗ୍ ସବୁ କଲି, ସେ ଉପରେ କହିବି। ମୋ ଏଜ୍ର ସ୍ତ୍ରୀ ଲୋକମାନେ ହଉ, ଯିଏ ଆସୁଛି ନୂଆ ଆମେରିକା, କେମିତି ତାଙ୍କର ଲାଇଫ୍, କ'ଣ ସେମାନେ କରୁଛନ୍ତି, କିଛି ବି ଟିକେ ବି ଯଦି ଇନ୍ସପାୟାର୍ଡ଼ ହେବେ, ଏନକରେଜ୍ ହେବେ, ତ ମୋତେ ଲାଗିବ ଯେ କିଛି ମୁଁ କରିପାରିଲି। ତ ସବୁ କଞ୍ଚି ଲେଖା ହେଇଛି, ବେବି ଅର୍ଗାନିକ୍ ସ୍ପିନାଚ୍। ତ ଇଏ ରହିଲା ପାଳଙ୍ଗ ଶାଗ। ଆକୁ ସାଲାଡ଼ରେ ପକେଇକି, ବ୍ରେଡ଼୍ ଭିତରେ, ସ୍ୟାଣ୍ଡୱିଚ୍ ଭିତରେ, କିନ୍ତୁ ମୁଁ ଥରେ ଥରେ ନେଇ ଆସେ, ଶାଗ ତରକାରୀ ଯେମିତି କରାହୁଏ ସେଇଭଳିଆ। ଟିକେ ରସୁଣ, ପିଆଜ, ଲଙ୍କା ଦେଇ ତାକୁ କରିଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ଖାଇ ହେଇଯିବ, ଏତିକି କମ୍ ହେବ। ତ ଇଏ ତ ରହିବ ମୋର କୁକିଂ। ବସିଯାଏ, କଥା ହେବା। ମୁଁ ଯେତେବେଳେ ଆସିଲି, ଆସିବାରେ 5-6 ମାସ ପରେ ଆରମ୍ଭ ହେଇଗଲା ପେଣ୍ଡାମିକ୍, କୋଭିଡ଼-19। ଆପଣ ଭାବନ୍ତୁ ଯେ ସେଠି ଘର ଦ୍ୱାର, ଛୁଆ, ବାପା ମା, ମୋ ବିଜନେସ୍ ସବୁ ଛାଡ଼ିକି ଆସିକି ଏଠି କାହାକୁ ବି ଆପଣ ଜାଣିନଥିବେ। ଆଉ ଯେତେ ଜଣକୁ ବି ଆପଣ ଜାଣିଥିବେ, ସମସ୍ତେ ପ୍ରାୟ ତାଙ୍କ ଲାଙ୍ଗୁଏଜ୍ ବେଙ୍ଗଲୀ। କିନ୍ତୁ ମୁଁ ଦେଖିଲି ଯେମିତି ଓଡ଼ିଆ ବହୁତ ମୁଁ ଶୁଣେ ଯେ ଆରେ ଓଡ଼ିଆ ଅଛୁ, ଓଡ଼ିଆରେ କଥା କହୁନୁ କ'ଣ ପାଇଁ? କିନ୍ତୁ ଏଠି ସେମିତି ନୁହଁ। ଏଠି ତାନେ ଆପଣ ଯେଉଁ ବେଙ୍ଗଲୀ ଫ୍ୟାମିଲିକୁ ବି ଦେଖାହେବ, ପରିବାରକୁ, ସେମାନେ ସବୁ ବେଙ୍ଗଲୀରେ କଥା ହୁଅନ୍ତି। ମୁଁ ବେଙ୍ଗଲୀ ବୁଝିପାରେ କିନ୍ତୁ କହିପାରେନି। ମୁଁ ସେଠୁ ଭାବିଲି ଯେ କେମିତି ଲୋକଙ୍କ ସହିତ କନେକ୍ଟ କରିବି, କ'ଣ କରିବି, କେମିତି କେଉଁଠୁ ଆରମ୍ଭ କରିବି? ଯାହା ସେଠି ଗାଡ଼ି ଚଲାଉଥିଲି, ଏଠି ଗାଡ଼ି ଚଲେଇ ପାରେନି। ସେଠି ମୁଁ ପ୍ରତିଦିନ ଫ୍ୟାକ୍ଟ୍ରି ଯାଉଥିଲି, ମୋର ଟାଇମ୍ ପାସ୍ ହେଇଯାଉଥିଲା। ଏଠି କିଛି ବି କରିପାରୁନି, କାରଣ ରାହୁଲ ସ୍କୁଲ ଯିବ, ଚାକରାଣୀ ଆସିବ, ମେଡ଼୍ ଆସିଲେ ତା ସହିତ ଘଣ୍ଟେ ଗପ ହେଇଯିବ, ତା ପଛରେ ଲାଗ, ଦୁଃଖ ସୁଖ, ତାନେ ଘରୁ ବାହାରିକି ଯାଅ, କେହି ଲୋକ ଥିବେ, କଥା ହେଇଯିବ। କିନ୍ତୁ ଏଠି ସେମିତି କିଛି ବି ନାହିଁ। ପ୍ରଥମ 2-3 ମାସ ମୁଁ ବୁଲିବାରେ, ଆକୁ ତାକୁ ଜାଣିବାରେ କିଛି ଦିନ କଟିଗଲା। କିନ୍ତୁ କେତେ ଦିନ ଆପଣ ସେମିତି ରହିକି କଟେଇବେ ଯେ ଜାଣିବେ କେମିତି ଦେଶ ବିଷୟରେ, ଆଖପାଖ ବିଷୟରେ? ଏ ଯେଉଁ ଛୋଟ ଛୋଟ ସହରକୁ ନେଇ ହେଇଛି ବେ ଏରିଆ, ସେ ବେ ଏରିଆ ବିଷୟରେ, କେଉଁଠି ସିନେମା ହଲ୍ ହଉ, କେଉଁଠି ପରିବା ମିଳୁଛି, କେଉଁଠି ମାର୍କେଟ ଅଛି, କେଉଁଠି ପାର୍କ ଅଛି, ଜାଣିବି କେମିତି? ଗାଡ଼ି ତ ଚଲେଇ ହେବନି। ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଇଣ୍ଡିଆରେ 15ରୁ, 15 କ'ଣ, 20 ବର୍ଷ ହେଲାଣି ମୁଁ ଗାଡ଼ି ଚଲାଏ। ତ ପୁରା ଆପଣ ବାନ୍ଧି ହେଇକି ରହିବେ, କିଛି କରିପାରିବେନି। ସେଠୁ ମୁଁ ଭାବିଲି ଯେ ନା, ଗୋଟିଏ ଚ୍ୟାନେଲ୍ କରିବି ଆଉ ମୋ ବିଷୟରେ ମୁଁ କିଛି କହିବି। ଯେତେବେଳେ ଚ୍ୟାନେଲ୍ ଆରମ୍ଭ ହେଲା, କିଏ ବୁଝୁ ନ ବୁଝୁ, କିନ୍ତୁ କ୍ରିଟିସାଇଜ୍ ତ ଆଗ ଆରମ୍ଭ ହେବ ଯେ ଆରେ ଓଡ଼ିଆରେ କହ। ହିନ୍ଦୀରେ କହିଲେ ବୁଝୁନି। ହିନ୍ଦୀ ଲୋକମାନେ କହିଲେ, "ଆରେ, କ'ଣ ହିନ୍ଦୀ ତୁ କହୁଛୁ, କେହି ବୁଝି ହେଉନି। ତୁ କ'ଣ ବଙ୍ଗାଳୀ? ତୁ କ'ଣ ଓଡ଼ିଆ? ତ ହିନ୍ଦୀ ବି ତୋର ଭଲ ନୁହଁ।" ଇଂଲିଶରେ ଯାଇକି କଥା କହୁଥିଲି କଲେଜରେ। ଯେତେବେଳେ ଯାଇକି କାହା ସହିତ କଥା କହିବି, ପ୍ରୋନାଉନ୍ସିଏସନ୍କୁ ନେଇକି କମେଣ୍ଟ, "ଆରେ, କ'ଣ ସେ କହୁଛି ଇଂଲିଶ, ସିଏ ନିଜେ ବୁଝେ।" ତ ସବୁ ଜିନିଷ ଶୁଣି ଶୁଣି ମୁଣ୍ଡଟା ପୁରା ବିଲକୁଲ, ଯେଉଁ କୁହନ୍ତିନି, ପୁରା ଖରାପ ଯେ କରିବି କ'ଣ। ସେଠୁ ଆରମ୍ଭ କଲି ଗୋଟେ ଚ୍ୟାନେଲ୍। ଚ୍ୟାନେଲ୍ରେ ବସିକି ମୋ ଜୀବନ କାହାଣୀ ଗୋଟେ ଗୋଟେ, ପ୍ରତିଦିନ ଯାହା ଶିଖେ, ଯାହା ଶୁଣୁଥିଲି, ସେୟା କହୁଥିଲି। ସେଥିରେ ବି ସେ 50, 100, 200 ଲୋକ ଦେଖନ୍ତି। କିଛି ଅଛନ୍ତି ବଡ଼ ସପୋର୍ଟର, ତା ଭିତରେ ମୋ ମା ସବୁଠାରୁ, ତାନେ ଯେଉଁ କୁହନ୍ତିନି ବିଗେଷ୍ଟ ଫ୍ୟାନ୍, ସେଇଭଳିଆ ସିଏ ଥିଲେ ମୋର ସବୁ ଦିନର ସାଥୀ। ପ୍ରତିଦିନ ବ୍ଲଗ୍ ଦେଖିବେ ଆଉ ପ୍ରତିଦିନ ମୋତେ କହିବେ ଯେ, "ଆରେ, ବ୍ଲଗ୍ କ'ଣ ପାଇଁ ଏତେ ଡେରି ହେଇଗଲାଣି, ଆଣିନୁ, ଶୀଘ୍ର ପକା।" ଜାଣିବେ, ମୋ ମାଆଙ୍କର ଫ୍ରେଣ୍ଡମାନେ ବି ଦେଖନ୍ତି, ତାଙ୍କ ସାଙ୍ଗମାନେ ଜାଣିଛନ୍ତି, ତାଙ୍କ ଆଖପାଖ ପଡ଼ୋଶୀ ଜାଣିଛନ୍ତି। ତ କଥା କହୁ କହୁ ଟାଇମ୍ ଆସି ଦିନ 2ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ତ ଚାଲନ୍ତୁ, ଆପଣଙ୍କ ସହିତ କଥା କହୁ କହୁ ଏ ପାଳଙ୍ଗ ଶାଗ ଭଜା ତିଆରି କରିଦେବି ଆଉ ଆଜି ମୁଁ କ'ଣ ମୋ ଲଞ୍ଚରେ ଖାଉଛି, ଆପଣଙ୍କ ସହିତ ସେୟାର କରିବି। ଛାଡ଼ଖାଇରେ ଆପଣମାନେ ସବୁ କ'ଣ ଖାଉଛନ୍ତି, ମୋତେ କମେଣ୍ଟ ଦେଇକି ଜଣାଇବେ। और ମୁଁ ଖାଉଛି, ଏ ହେଉଛି ଛୋଟ ଛୋଟ କାକୁଡ଼ି, ମୋର ପଖାଳ, ଶାଗ ଭଜା, ଇଏ ହେଉଛି ସେଇ କାକୁଡ଼ି ଆଉ ମାଛ ତରକାରୀ କରିବି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମୁଁ ଏତେ ମାଛ ମାଂସ ବନଉଛି, କିନ୍ତୁ ମୋତେ ବିଲକୁଲ ସାଧା ଛଡ଼ା ସେଗୁଡ଼ା ସବୁ କିଛି ଭଲ ଲାଗେନି। ପାଳଙ୍ଗ ଶାଗକୁ ବେଶୀ ଆପଣ ଭାଜିବେନି। ବେଶୀ ଭାଜିଲେ କ'ଣ ହୁଏ, ବହୁତ, କାରଣ ସିଏ ଏତେ ସୁଇଟ୍ ବି ନୁହଁ ନା। ତ ଏଇଭଳିଆ କରିକି ଛାଡ଼ିଦେବେ। ଯେତେବେଳେ ଖାଇବେ ଆପଣ, ଆଉ ଟିକେ ଗରମ କରିଦେବେ, ଦେଖିବେ ବହୁତ ହି ତାର ତାମାନେ କ'ଣ ସ୍ୱାଦିଷ୍ଟ ହେଇଯାଏ ଖାଦ୍ୟ। ତ ରେଡ଼ି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଇଏ ରହିଲା ମୋର ଛୋଟ ଛୋଟ କାକୁଡ଼ି। କାକୁଡ଼ି ଇଏ ସବୁ ଅର୍ଗାନିକ୍ କାକୁଡ଼ି, ବହୁତ ହି ଛୋଟ, କୁନ୍ଦୁରି ଭଳିଆ ଦେଖାଯାଉଛି। ତାକୁ ମୁଁ ଟିକେ ବିଟ୍ ଲୁଣ, ଲେମ୍ବୁ ଆଉ ଲଙ୍କା ପାଉଡ଼ର ଗୋଳେଇ ଦେଇଛି। ଆଉ ଇଏ ରହିଲା ମୋର ପଖାଳ। ତା ଭିତରେ ବିଲକୁଲ ଅଳ୍ପ ଭାତ ନେଇଛି, କାରଣ ଭାତ ଖାଇବା ଅଭ୍ୟାସ ବିଲକୁଲ ପଳେଇଲାଣି। ତ ଏଇ ଶାଗ ଭଜା, କାକୁଡ଼ି ଆଉ ପଖାଳ ହେବ ମୋର ଆଜି ଲଞ୍ଚ। ଏତିକିରେ ଯେଉଁ ଶାନ୍ତି ଅଛି, ଆଉ କୌଣସି ସେ ମାଛ ମାଂସରେ ନାହିଁ। କେହି ବିଶ୍ୱାସ ବି କରନ୍ତିନି ଯେ ମୁଁ ସାଧା ଖାଇକି ରୁହେ ଆଉ ଏତେ ମୋର ମାଛ ମାଂସ ଫେଭରାଇଟ୍ ନୁହଁ। ମାଛ ତ ମୁଁ ଖାଏ, ମାଂସ ନୁହଁ। ମାଂସ ଗୋଟେ ପିସ୍ ଖାଇଲେ ବି ମୋତେ କଷ୍ଟ ହୁଏ। ବ୍ଲଗ୍ କରିବାର ମୋର ଉଦ୍ଦେଶ୍ୟ ଏଇଆ ଥିଲା, ନିଜକୁ ବିଜି ରଖିବା ଯେ କେମିତି ମୁଁ ନେଗେଟିଭ୍ ଥଟ୍ସକୁ ଦୂରେଇକି ରଖିବି, ବ୍ରେନ୍ ଭିତରେ ଯାହା ସବୁ ଆସୁଛି। କାରଣ ଛାଡ଼ିକି ଆସିବା ସବୁ ଜିନିଷ ଆଉ ସାଙ୍ଗସାଥି, ବାପା ମା, ତ ଯେଉଁ ଷ୍ଟ୍ରଗଲ୍ ଥିଲା, ତାକୁ ଯେମିତି ପୁରା ବିଲକୁଲ ମାଇଣ୍ଡ ଭିତରକୁ ନ ଆଣିକି ନିଜକୁ ବିଜି କରିବା। ତ ସେଥିପାଇଁ ନିଜେ ଟିକେ ତ ରେଡ଼ି ହେବ, କୁକିଂ ଯେଉଁ କରିବ, ଏଡ଼ିଟ୍ ତ କରିବ। କୁକିଂ କଲାବେଳକୁ ନିଜକୁ ପ୍ରିପେୟାର୍ଡ଼ କରିବା ସହିତ କ'ଣ ସବୁ ଜିନିଷ ଯେତେବେଳେ ରେଡ଼ି କରାହୁଏ, ସେଥିରେ ତ ତୁମ ଟାଇମ୍ ପଳେଇବ। ଏଇଭଳିଆ ଆରମ୍ଭ ହେଲା ମୋର ଜୀବନର ଏଇ ଯେଉଁ ବ୍ଲଗ୍ର କାହାଣୀ। ତ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସେଇ ଗୋଟିଏ channel, Manjurika Mishra My Journey from India to USA, ତା ଭିତରେ ଗୋଟିଏ ଗୋଟିଏ ଓଡ଼ିଆ ବ୍ଲଗ୍ ଆଣିବି। ପ୍ରତି ସପ୍ତାହରେ ଗୋଟେ ଦିନ ଓଡ଼ିଆରେ କଥା ହେବା ଆଉ ମୋ ଜୀବନ କାହାଣୀ ବିଷୟରେ ବହୁତ କିଛି କହିବି। କେମିତି ଆସିଲି, କେମିତି ଦେଖା ହେଲା, କେମିତି ଦେବାଶିଷ ଆଉ ମୁଁ ଦେଖା ହେଲା, କେମିତି ରାହୁଲ ଆଉ ସିମି, ସେମାନେ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ଆଉ କେତେ ବର୍ଷ ହେଲାଣି ମୁଁ ଆସିକି ଏଠି ରହିଛି, ଆଗରେ କ'ଣ କରିବି ଆଉ ପଛରେ କ'ଣ ସବୁ ଛାଡ଼ିକି ଆସିଛି। ତ ଚାଲନ୍ତୁ, ବ୍ଲଗ୍ଟି ସିଓର ଆପଣମାନଙ୍କୁ ଭଲ ଲାଗିବ। ବାଏ ବାଏ, ପୁଣି ଦେଖା ହେବ। ଟାଟା।